দেখুন স্যার, মানে আমার গাঁকে ভালু পড়ে আইছ। ଭାଲୁ ମାନେ ଦେଖୁନ୍ ରାସ୍ତାକେ ପୁରା ପଲେଇ ଆସିଲେନ ସାର୍ ମାନେ। ଜଙ୍ଗଲରୁ ପଲେଇ ଆସିଛ। ଏଇଟା ହଉଛି ବୌଦ୍ଧ ସହରର ଅଳସାଗୁଡ଼ା ରାସ୍ତା। ଦେଖୁନ୍ ସାର୍ ମାନେ ମା ଛୁଆ ହେଇକିରି ତିନିଟା ଭାଲୁ ଆସିଛ। ମଜା ଆସେ ମାନେ ରାସ୍ତାରେ ତାକୁ ଦେଖିକରି ପୁରା ନା କହନ ଲୋକମାନେ ପୁରା ଡରିଗଲେନ। ଦେଖୁନ୍ ମଜା ଆସେ ଦେଖି ଦେଖି ପଲେଇ ଗଲେନ। ବିଗତ କେତେ ଦିନ ହେଲାନ ଏଠାନେ ଖାଲି ଭାଲୁର ଆତଙ୍କ ଲାଗି।